ନମସ୍କାର, ଜୟ ଜଗନ୍ନାଥ। ମାତ୍ର 2,20,000 ଟଙ୍କାରେ 950 ସ୍କୋୟାର ଫୁଟର ଘର, ମାନେ 950 ସ୍କୋୟାର ଫୁଟର ଘର ଛାତ ଲେବୁଲ ଯାଏଁ, ମାତ୍ର ଖର୍ଚ୍ଚ ହେଇଛି 2,20,000। ଆସନ୍ତୁ ଦେଖିବା କେମିତି କ'ଣ ଘର ହେଇଛି। ଇଏ ହେଲା ସାମ୍ନା ବାରଣ୍ଡା ବା ହଲ୍ ଯାହାକୁ କୁହନ୍ତି। ତାପରେ ଆମର ତିନୋଟି ରୁମ୍ ହେଇଛି। ଦେଖିଦେଉଛି ଆପଣଙ୍କ ରୁମ୍। ଭିଡ଼ିଓରେ ଲାଷ୍ଟ ତକ ବନି ରୁହନ୍ତୁ। କେତେ କ'ଣ ଖର୍ଚ୍ଚ ହେଇଛି, ଫୁଲ୍ ଡିଟେଲ୍ସ ବି କହିଦେବି। ଆମର ଏଇ 950 ସ୍କୋୟାର ଫୁଟ ଘରରେ ପଥର 2400 ଲାଗିଛି, ଯାହା ମାଙ୍କଡ଼ା ପର୍ ପିସ୍ 50 ଟଙ୍କା ଲେଖା, ସେ 1,20,000 ଟଙ୍କାର। ଆଉ ସିମେଣ୍ଟ ଲାଗିଛି 72ଟା 2400 ପଥର ପାଇଁ। ଆଉ ରାଉଣ୍ଡ ଢଳେଇରେ ଖର୍ଚ୍ଚ ହେଇଛି 30,700 ଟଙ୍କା। ଆଉ ବାଲି ଟୋଟାଲି 800 ସ୍କୋୟାର ଫୁଟ ଲାଗିଛି। ପର ବାଲି ଟ୍ରିପ୍ 3000। ବାଲି ଖାଲି 24,000 ଟଙ୍କାର ବାଲି ଲାଗିଛି। ଆଉ ଆମର ମିସ୍ତ୍ରୀ ମଜୁରୀ 48,000 ଟଙ୍କା ଖର୍ଚ୍ଚ ହେଇଛି। ଟୋଟାଲ ସବୁ ମିଶେଇ ଦେଲା ପରେ ଆମର 2,20,000 ଟଙ୍କା ଖର୍ଚ୍ଚ ହେଇଛି। ଘରଟା ବିନା ଗ୍ରେଡ୍ ବିମ୍, ବିନା ପିଲରରେ ଘର ହେଇଛି, କାହିଁକିନା ଆମର ଇଏ ବହୁତ ପଥର ଏରିଆ। ସେଥିପାଇଁ ବହୁତ କମ୍ ଖର୍ଚ୍ଚରେ ଅତି ସୁନ୍ଦର ଘର ହେଇପାରିଛି, ଯାହାକି ମଜବୁତ। ଗ୍ୟାରେଣ୍ଟି ବି ଦେବି, କୌଣସି କ୍ରାକ୍ ବି ଆସିବନି ଏ ଘରରେ। ଯଦି ଆପଣମାନଙ୍କର ଆଉ କିଛି ଜାଣିବାର ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।